ମା ଠାରୁ କେମିତି କ୍ଷୀର ଖାଉଛନ୍ତି ଦେଖ, କେମିତି ସୁନ୍ଦର ଭାବରେ କ୍ଷୀର ଖାଉଛନ୍ତି। ଏ ବିଲେଇ ନା ହେଉଛି ଆ ନା କିକ୍। ତାର ହେଉଛି 4ଟା ଛୁଆ, ଗୁଡିଲ ଗୁଡିଲ ଛୁଆ ସବୁ, ଗୁଡିଲ ଗୁଡିଲ, କେତେ କ୍ୟୁଟି କ୍ୟୁଟି ତା ଛୁଆମାନଙ୍କୁ ଦେଖ, କେତେ ସୁନ୍ଦର ଭାବରେ ସେମାନେ ତା ମାଆକୁ ଅପେକ୍ଷା କରି ରହିଥିଲେ। ମାଆକୁ ଡାକିକି ତା ମା ଠାରୁ ଶୁଣିଲେ। ମା କେମିତି ଗେଲ କରୁଛି। ଇଏ ଗୋଟେ ଛୁଆକୁ ଦେଖ, କେମିତି ଆବାଜ ଦଉଛି, ଡାକୁଛି ବୋଲି ସେ କେମିତି ଆବାଜ ଦଉଛି। ମୁଁ କେଲ ହେଇଯା, କେଲ ହେଇଯା ମା ପାଖରେ। ଓ କେତେ ସୁନ୍ଦର ଭାବରେ ଦେଖ, କେତେ ସୁନ୍ଦର ଭାବରେ। ଏମାନଙ୍କୁ ଆମେ ଘର ଭିତରେ ରଖିଛୁ, କାହିଁକି ନା ଛୋଟ ଛୋଟ, ବଡ଼ ଛୁଆମାନେ ତାଙ୍କୁ ଆଟାକ୍ କରିବେ। ତାଙ୍କର ଖାଇବା, ତାଙ୍କର ସବୁ ଥୁଆ ହେଉଛି, ବାଲି ଫାଲି ସବୁ ଆମେ ଥୋଇ ଦେଉଛୁ, କାହିଁକି ନା ବଡ଼ ଛୁଆମାନେ ଯେହେତୁ ତାଙ୍କୁ ଆଟାକ୍ କରିବେ। ଦେଖ କେମିତି ୱେଟିଂରେ ଅପେକ୍ଷା କରି ବସିଛନ୍ତି ସବୁ, ଆମ ଖାଇବା ଆସିବ। ଏ ଛୁଆମାନେ କେମିତି ପଳେଇ ଆସୁଛନ୍ତି। ନାଇଁ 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 ନାଇଁ। କେମିତି କାନ୍ଦୁଛନ୍ତି। ସାନୁ କେମିତି ଆବାଜ କରୁଛି, ମୋତେ ଖାଇବାକୁ ଦିଅ ବୋଲି। ଆସିବ ଆସିବ ଆସିବ। ଦେଖ ସାନୁ କେମିତି ଅପେକ୍ଷା କରି ରହିଛି, ମୋତେ ଖାଇବାକୁ ଦିଅ ବୋଲି। କେମିତି ଅପେକ୍ଷା କରିଛି ସାନୁ। ଦେଖ ଏଇଠି ଜଣେ ତ ଘୁମେଇ ଘୁମେଇ ଶୋଇ ପଡ଼ିଲାଣି ଅପେକ୍ଷା କରି କରି। ଜଣେ ଶୋଇ ପଡ଼ିଲାଣି, ଆଉ ଜଣେ ବି ଶୋଇ ପଡ଼ିଛି, ଆଉ ଜଣେ କେମିତି ଅନେଇଛି ଦେଖ। ଆସିବ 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 ଆସିବ। ଆମ ରାଡୋ ଖାଉଛି ଶୁଖିଲା ଭାତକୁ। ଆକ୍ଚୁଆଲି ତାଙ୍କୁ ଗୋଟେ ଦିଆହେଉଛି ହ୍ୱିସ୍କାସ୍ ବୋଲି ଗୋଟେ ଖାଇବା, ସେଥିରେ ସେମାନଙ୍କୁ ଦିଆହେଉଛି ଗୋଳେଇକି ଭାତରେ। କିନ୍ତୁ ଯେହେତୁ ଆଜି ସେମାନଙ୍କର ନନଭେଜ୍ ବାରି, ସେମାନେ ଖାଇବେ, ହ୍ୱିସ୍କାସ୍ଟା ଦିଆହେଇନି ଗୋଳା ହେଇକି। ବହୁତ ବିଲେଇ, କିନ୍ତୁ ଆମେ ଏତିକି ଆପଣମାନଙ୍କୁ ଦେଖାଉଛୁ। ଆଉ ସବୁ ଯାଇଛନ୍ତି କୁଆଡ଼େ, ଆସିନାହାନ୍ତି। ତାଙ୍କୁ ଖାଇବା ଟାଇମ୍ ହେଲେ ଆସିବେ। ସବୁ ଡାକୁଛନ୍ତି, ଜୋର ଚିଲଉଛନ୍ତି ଆବାଜ କରିକି। କେତେ ସୁନ୍ଦର ଭାବରେ ଚିଲଉଛନ୍ତି। ଜଣେ ବାଡ଼େଇ ପକେଇଲାଣି ରାଡୋ, ଜଣେ ଖାଇ ଦଉଛି। ଗୋଟେ ଛୋଟ ଛୁଆଟେ ଖାଉଛି କେମିତି ଦେଖ, ଗୋଟେ ଛୋଟ ଛୁଆଟେ କେମିତି ଖାଉଛି। ଇଏ ହେଉଛି ଜୋ, ଖାଲି ଚିଲେଇବ ଶୁଖିଲାରେ, ଆର କିଛି ନାହିଁ, ଖାଲି ଶୁଖିଲାରେ ଚିଲେଇବ।